ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ଓ ଭୂଗୋଳର ସେଟ୍ ୱାନ୍। ସେଟ୍ ୱାନ୍ରେ ଦଶମ ଶ୍ରେଣୀ ଭୂଗୋଳ ଇତିହାସର ସମସ୍ତ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଲୋଚନା କରିବି। ତେଣୁକରି ଯେଉଁମାନେ ଚ୍ୟାନେଲ୍ଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ଜୈବ ସମ୍ବଳ କହିଲେ କ'ଣ ବୁଝ? ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ସମ୍ବଳ ଗୁଡ଼ିକୁ ଜୈବ ସମ୍ବଳ କୁହାଯାଏ। ପିଲାମାନେ ବୁଝିପାରିଲ? ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ସମ୍ବଳ ଗୁଡ଼ିକୁ ଜୈବ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବରି ମୃତ୍ତିକା। ପିଲାମାନେ ବରି ମୃତ୍ତିକା କହିଲେ କ'ଣ ବୁଝ? ଆଲପୁଜା ଓ କୋଟାୟାମା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଷ୍ଠୀ ଅରଣ୍ୟ। ପିଲାମାନେ ଗୋଷ୍ଠୀ ଅରଣ୍ୟ କହିଲେ କ'ଣ ବୁଝ? ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ ଅରଣ୍ୟକୁ ଗୋଷ୍ଠୀ ଅରଣ୍ୟ କୁହାଯାଏ। ପିଲା କୌଣସି ଗୋଟେ ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ଅରଣ୍ୟକୁ ଗୋଷ୍ଠୀ ଅରଣ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରପୋଷୀ କ'ଣ? ପିଲାମାନେ ଏଇଟା ପରପୋଷୀ ତ ତୁମେ ପଢ଼ିଥିବ, ପରପୋଷୀ ପୋଷଣ ଜୀବବିଜ୍ଞାନରେ ସେଇଭଳିଆ। ସେଇଥିରୁ ଗୋଟେ ପ୍ରଶ୍ନ, କେତେକ ପ୍ରାଣୀ ଅନ୍ୟମାନଙ୍କ ଉପରେ ନିର୍ଭର କରି ବଞ୍ଚିଥିବାରୁ ସେମାନଙ୍କୁ ପରପୋଷୀ କୁହାଯାଏ। ବୁଝିପାରିଲ ପିଲେ ପରପୋଷୀ କ'ଣ? କେତେକ ପ୍ରାଣୀ ଅନ୍ୟମାନଙ୍କ ଉପରେ ନିର୍ଭର କରି ବଞ୍ଚିଥିବାରୁ ସେମାନଙ୍କୁ ପରପୋଷୀ କୁହାଯାଏ। ଏକ ନମ୍ବର ପ୍ରଶ୍ନର ଶେଷ ପ୍ରଶ୍ନ, ବିନିର୍ମାଣ। ପିଲେ ବିନିର୍ମାଣ କହିଲେ କ'ଣ ବୁଝ? ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ ବିନିର୍ମାଣ କୁହାଯାଏ। ପିଲାମାନେ ଆଉଥରେ କହିବାକୁ ଶୁଣ, ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ ବିନିର୍ମାଣ କୁହାଯାଏ। ଏହା ମଧ୍ୟରେ ଏକ ନମ୍ବର ପ୍ରଶ୍ନ ସରିଲା। ଦୁଇ ନମ୍ବର ପ୍ରଶ୍ନରେ ପିଲା ପଡ଼ୁଛି ସ୍ତମ୍ଭ ମିଳନ। କ ସ୍ତମ୍ଭର ପଦାର୍ଥ ତଥ୍ୟ ସହ ସମ୍ବନ୍ଧ ଥିବା ଖ ସ୍ତମ୍ଭର ତଥ୍ୟକୁ ସଂଯୋଗ କର। ସ୍ତମ୍ଭ ମିଳନ ପଡ଼ୁଛି ଦୁଇ ନମ୍ବରରେ। ଯେମିତିକି ପଡ଼ିଛି ଜାତୀୟ ଜଳଶକ୍ତି ନିୟମ, ମାଙ୍ଗାନିଜ୍, ଖଣିଜ ସମ୍ବଳ ସଂରକ୍ଷଣ, ଲୌହ ଇସ୍ପାତ ଶିଳ୍ପ, ପ୍ରଚ୍ଛନ୍ନ ଶିଳ୍ପ। ପିଲା ଏଥିରେ ପଡ଼ିଛି କେଉଁଟା କେଉଁ କେଉଁ ଜାଗାରେ ଦେଖାଯାଏ, ତା'ପରେ ଆଉ ଗୋଟେ ଡେଫିନେସନ୍ ମଧ୍ୟ ଗୋଟେ ଗୋଟେ ଟାଇପ୍ର ସେଇଭଳିଆ ପଡ଼ିଛି। ପିଲେ ଜାତୀୟ ଜଳଶକ୍ତି ନିୟମ କ'ଣ କେଉଁଠି ହେଇଥିଲା? ନା କଚ୍ଛ ଉପସାଗର। କେଉଁଠି? ଜାତୀୟ ଜଳଶକ୍ତି ନିୟମ କଚ୍ଛ ଉପସାଗର। ମାଙ୍ଗାନିଜ୍, ପିଲେ ମାଙ୍ଗାନିଜ୍ କ'ଣ ପାଇଁ ବ୍ୟବହାର କରାଯାଏ? କୀଟନାଶକ ଔଷଧ। ମାଙ୍ଗାନିଜ୍ କ'ଣ ତିଆରି କରାଯାଏ? କୀଟନାଶକ ଔଷଧ। ଖଣିଜ ସମ୍ବଳ ସଂରକ୍ଷଣ, ପିଲେ ଖଣିଜ ସମ୍ବଳକୁ ସଂରକ୍ଷଣ କେମିତି କରିପାରିବ? ଧାତୁର ପୁନଃଚକ୍ରଣ। କ'ଣ? ଧାତୁର ପୁନଃଚକ୍ରଣ ଦ୍ୱାରା ଖଣିଜ ସମ୍ବଳ ସଂରକ୍ଷଣ ହୋଇପାରିବ। ଲୌହ ଇସ୍ପାତ ଶିଳ୍ପ କେଉଁଠି ଅଛି ପିଲେ? ବୋକାରୋ। କେଉଁଠି? ବୋକାରୋରେ ଲୌହ ଇସ୍ପାତ ଶିଳ୍ପ ଅଛି। ତା'ପରେ ଅଛି ପ୍ରଚ୍ଛନ୍ନ ସମ୍ବଳ। ପିଲେ ପ୍ରଚ୍ଛନ୍ନ ସମ୍ବଳଟା କେଉଁଠି ଦେଖାଯାଏ? ରାଜସ୍ଥାନ। କ'ଣ? ରାଜସ୍ଥାନ। ଏକ ନମ୍ବର ଓ ଦୁଇ ନମ୍ବର ପ୍ରଶ୍ନ ଆଲୋଚନା ସରିଲାଣି, ବର୍ତ୍ତମାନ ତିନି ନମ୍ବର ଶୂନ୍ୟସ୍ଥାନ ପୂରଣ କର। ବର୍ତ୍ତମାନ ପ୍ରାୟ 10 ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି। ପିଲେ ବର୍ତ୍ତମାନ ପ୍ରାୟ 150 ଦେଶ କେତେ? ନା 150 ଦେଶ ବିଶ୍ୱ ବାଣିଜ୍ୟ ସଂଗଠନରେ ସଦସ୍ୟ ଅଛନ୍ତି। ଡ୍ୟାସ୍ ଶାସନ କାଳରେ ଭାରତର ଅର୍ଥବ୍ୟବସ୍ଥା ଶୋଚନୀୟ ଥିଲା। ପିଲେ ଇଂରେଜମାନଙ୍କ ଶାସନ କାଳରେ ଭାରତର ଅର୍ଥବ୍ୟବସ୍ଥା ଶୋଚନୀୟ ଥିଲା। ସଠିକ୍ ଗୁଣ ବିଶିଷ୍ଟ ଦ୍ରବ୍ୟର ମୂଲ୍ୟ ଦେଇ କିଣାଯାଉଥିବା ନିମ୍ନମାନର ଦ୍ରବ୍ୟକୁ ଡ୍ୟାସ୍ କୁହାଯାଏ। ପିଲେ ନକଲି ଦ୍ରବ୍ୟ କୁହାଯାଏ। କ'ଣ? ସଠିକ୍ ଗୁଣ ଦେବ କିନ୍ତୁ ନିମ୍ନମାନର ଦ୍ରବ୍ୟ କିଣିବ, ସେଇଟା ହେଉଛି କ'ଣ? ନକଲି ଦ୍ରବ୍ୟ। କ'ଣ? ନକଲି ଦ୍ରବ୍ୟ। 1980-85 ମସିହା ଡ୍ୟାସ୍ ପଞ୍ଚବାର୍ଷିକ ଯୋଜନାର ଅନ୍ତର୍ଗତ। ପିଲେ ମନେ ରଖିବ 1980-85 ହେଉଛି ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଅନ୍ତର୍ଗତ। ଡ୍ୟାସ୍ ଖାଉଟି ଆନ୍ଦୋଳନର ଜନ୍ମଦାତା ପିଲେ ରାଲ ଫନାଦାର। କିଏ ରାଲ ଫନାଦାର ହେଉଛନ୍ତି? କିଏ? ନା ଖାଉଟି ଆନ୍ଦୋଳନର ଜନ୍ମଦାତା। ବର୍ତ୍ତମାନ ଚାରି ନମ୍ବର ପ୍ରଶ୍ନ, ଯେଉଁଟାକି ଠିକ୍ ଭୁଲ, ଠିକ୍ ଉକ୍ତି ତଥ୍ୟ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ତଥ୍ୟ ପାଖରେ ଭୁଲ ଚିହ୍ନ ଦେବ। ପ୍ରଥମ ପ୍ରଶ୍ନ, ସାଧାରଣ ନିତ୍ୟ ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକର ଦର ବୃଦ୍ଧି ହେଲେ ଖାଉଟିମାନଙ୍କୁ ଖୁବ୍ ବାଧେ। ପିଲେ ନିଶ୍ଚିତ ଭାବରେ ଉତ୍ତରଟି କ'ଣ? ଠିକ୍। ମାନେ କ'ଣ? ସାଧାରଣ ନିତ୍ୟ ବ୍ୟବହାର ଯୋଗ୍ୟ ପଦାର୍ଥର ଦର ବଢ଼ିଲେ ଖାଉଟିମାନଙ୍କୁ ଖୁବ୍ ବାଧେ। ଉକ୍ତିଟି ଠିକ୍ ଅଛି। ଜାତୀୟ ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲେ ଜାତୀୟ ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭୁଲ। କ'ଣ? ଭୁଲ। ପିଲେ ଜାତୀୟ ଆୟଟା ହେଉଛି ଦେଶର ମୋଟ ଆୟ ବାଇ ଦେଶର ମୋଟ ଜନସଂଖ୍ୟାକୁ ଡିଭାଇଡ଼ କଲେ ଆମେ ଯେଉଁଟା ପାଇଁ ଗୋଟେ ଜାତୀୟ ଆୟ।
যদি আমার জাতীয় আয়টা বড়ব জনসংখ্যা অধিকা থাকলে বি কম হব, এটা আডজস্টেবল হব। তেমক দুইটি যাক নির্ভর করে, গোটিয়ে হলে হব না। 70 দশকরে ভারত সবুজ বিপ্লবর স্বাদ চাখিছি। 70 দশকরে হয়েছে বিলে ভুল, কোণ উক্তিটি কোণ অল অাউটি দর সূচক বড়লে দেশর উৎপাদন ক্ষেত্রে প্রতিকূল প্রভাব পকায়। বিলে খাউটি দর সূচক বড়লে দেশর উৎপাদন ক্ষেত্রে প্রতিকূল প্রভাব পকায়। উক্তিটি ভুল অছি, উক্তিটি ভুল অছি। ওড়িশার প্রায় 2.07 কোটি লোক গরিব। পিলে ওড়িশার প্রায় 2.07 কোটি লোক গরিব, উক্তিটি ঠিক অছি, তথ্যটি কোণ অছি, ঠিক অছি। পিলে যে স্ট্যান্ডার্ড বহুত বহুত খারাপ, যে ভাবছ ফেল হয়েযাব, ফেল হবার যে চান্সেস অছ, তুমি চাইলে 4 নম্বর প্রশ্নরে যেটা ঠিক ভুল বলছি তাতে অতি কমরে 2 রু 3 মার্ক পাইপার। কেমতি না, যদি তোমাকে কিছু জনা না ঠিক কোটা ভুল কোটা পাঠ টোটালি পড়িন, তাহলে কোণ করব একু ভি পর্যন্ত দরকার পড়লে সবুদিক ঠিক মারিদেব, নহলে একু ভি পর্যন্ত সবুদিক প্রশ্ন ভুল মারিদেলে যা বেলে 2 কি 3টি উত্তর ঠিক হব। যে স্ট্যান্ডার্ড বহুত খারাপ সে কৌচি, নচে যা মান স্ট্যান্ডার্ড অছি সে এমতি করব না, প্রশ্ন পড়ি কি ভাবি কিন্তু উত্তর দেওয়া চেষ্টা করব। পিলে 5 নম্বর প্রশ্ন হচ্ছে, প্রদত্ত ভারত মানচিত্রে নিম্নলিখিত ভৌগোলিক তথ্যগুলি দর্শাও। পিলে আইরে হচ্ছে ঝাবুয়া তৈল খনি, পিলে ঝাবুয়া তৈল খনি ম্যাপ্রে যে স্থানের মু স্থানটি দেখছি তুমি দেখ, ঝাবুয়া তৈল খনি কেউঠি অছি? পিলে মানে বর্তমান বুঝি পাইল, দেখি পাইল, ঝাবুয়া তৈল খনি কেউঠি? 2 নম্বর বনগাঁও গাঁও তাপজ বিদ্যুৎ কেন্দ্র। পিলে বনগাঁও গাঁও তাপজ বিদ্যুৎ কেন্দ্র মু ডবল আই পয়েন্ট দেখেছি, কেউ জায়গায় দেখ, বনগাঁও গাঁও তাপজ বিদ্যুৎ কেন্দ্র। পিলে দেখি পাইল, দুইটা জায়গা দেখে সাইলে, ঝাবুয়া তৈল খনি আই ডবল আই হচ্ছে বনগাঁও গাঁও তাপজ বিদ্যুৎ কেন্দ্র, ট্রিপল আই রে রাউরকেলা ইস্পাত কারখানা। পিলে রাউরকেলা ইস্পাত কারখানা তো তুমি জাঁথিব ওড়িশার কোটি? ওড়িশার, তেমক যে জায়গায় দেখছি মানচিত্রটি লক্ষ্য কর, রাউরকেলা ইস্পাত কারখানা কেউটার অছি? পিলামানে দেখিপারল, রাউরকেলা ইস্পাত কারখানা। তারপরে পরবর্তী প্রশ্ন, ভগবান মহাবীর রাষ্ট্রীয় উদ্যান। পিলে ভগবান মহাবীর রাষ্ট্রীয় উদ্যানটা কোটি অছি দেখছি, দেখ। পরবর্তী প্রশ্ন, টুমুকুর লবণকলি। পিলে টুমুকুর লবণকলিটা কেউ জায়গায় অছি? দেখ, দেখছি। পিলে মনে রাখব, যা বি হলে তুমি বিদ্যুৎ কেন্দ্র, রাষ্ট্রীয় উদ্যান, লৌহ খনি, কারখানা, তৈল খনি ইত্যাদির যেগুলা সব অছি মানচিত্র, যা বেলে অভ্যাস করিকি যাব অতি সহজ। আকুরেট জায়গা ন দেখাই পাইলে সে পাখাপাখি জায়গার দেখাইব চেষ্টা করব, তা মানুষ যে ওড়িশার গোটা দেখে তুমি আন্ধ্র দেখাইব, এমতি হব না, আকুরেট পাখাপাখি টিকে হলে বি চলিব। তারপরে পরবর্তী প্রশ্ন, খ বিভাগর ইতিহাস ও রাজনীতি বিজ্ঞান। পিলে বর্তমানে ইতিহাস ও রাজনীতি বিজ্ঞানর 6 নম্বর প্রশ্ন, গোটিয়ে বাক্যরে উত্তর দিও, কাহিঁকি মহাত্মা গান্ধী দক্ষিণ আফ্রিকার নাটাল নামক স্থানকে যাইলে? পিলে মহাত্মা গান্ধী কাহিঁকি দক্ষিণ আফ্রিকার নাটাল নামক স্থানকে যাইলে? পিলে দাদা অব্দুল্লা নামক জনে ভারতীয় মুসলমান ব্যবসায়ীক ওকিল রূপে এক মোকদ্দমা লড়া। পিলে বুঝি পাইলে তাঁর না কোণ না, দাদা অব্দুল্লা নামক জনে ভারতীয় মুসলমান ব্যবসায়ীক ওকিল রূপে এক মোকদ্দমা লড়া কি মহাত্মা গান্ধী আফ্রিকার নাটাল নামক স্থানক যাইলে? কেউ লোক না খালি মনে রাখব, তাকে ওকিল রূপে যাইলে কে না, দাদা অব্দুল্লা নামক জনে ভারতীয় মুসলমান ব্যবসায়ীক ওকিল রূপে সে মকদ্দমা লড়া কি দক্ষিণ আফ্রিকাকু যাইলে। পরবর্তী প্রশ্ন, গঞ্জাম জেলার কেউ কেউ স্থানের লবণ সত্যাগ্রহর কেন্দ্রস্থলী লা? পিলে গঞ্জাম জেলার কেউ কেউ জায়গায়, হুমা, লক্ষ্মীপুর, পল্লীনন্দ আদি স্থানের লবণ সত্যাগ্রহ কেন্দ্রস্থল লা। পরবর্তী প্রশ্ন, কেউ স্থানরে আজাদ হিন্দ যুদ্ধবন্দী মানক বিচার হেউতলা? পিলে দিল্লিরে, কোটি হেউতলা? দিল্লিরে আজাদ হিন্দ যুদ্ধবন্দী মানক বিচার হেউতলা। কেবে ক্যাবিনেট মিশনর সদস্য মানে নূয়াদিল্লিরে পৌঁছিলে? পিলে কেবে ক্যাবিনেট মিশনর সদস্য মানে নূয়াদিল্লিরে পৌঁছিলে? 1946 মসিহা মার্চ মাস 24 ক্যাবিনেট মিশনর সদস্য মানে নূয়াদিল্লিরে পৌঁছিলে। পিলে ভেরি ভেরি ইম্পর্টেন্ট শর্ট কোশ্চিন এটা, 1946 মসিহা মার্চ মাস 24 তারিখে ক্যাবিনেট মিশনর সদস্য মানে নূয়াদিল্লিরে পৌঁছিলে। পরবর্তী প্রশ্ন, কেউ পরিস্থিতি উপজিবার গান্ধীজি অসহযোগ আন্দোলনর বন্ধ ডাকরা দেলে? পিলে উত্তরপ্রদেশের গোরখপুর জেলার চৌরাচৌরি নামক স্থানের
ହିଂସା ଦେଖାଦେବାରୁ ମନେ ରଖ କେଉଁଠି ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରାଚରି ନାମକ ସ୍ଥାନରେ ହିଂସା ଦେଖାଦେବାରୁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର ବନ୍ଦରା କରାଦେଲେ। ପରବର୍ତ୍ତୀ ପ୍ରଶ୍ନ, ସାତ ନମ୍ବରରେ ପଡ଼ିଥିବ ଶୂନ୍ୟ ସ୍ଥାନ ପୂରଣ କର, ଇତିହାସର ସାତ ନମ୍ବରରେ ପଡ଼ିଥିବ ଶୂନ୍ୟ ସ୍ଥାନ ପୂରଣ କର। ସାତ ନମ୍ବର ଆଇ ପ୍ରଶ୍ନ, ଡ୍ୟାସ୍ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ପିଲେ ଗୋପବନ୍ଧୁ ଦାସ, କିଏ ଗୋପବନ୍ଧୁ ଦାସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଅଳକା ଆଶ୍ରମ ଡ୍ୟାସ୍ରେ ପ୍ରତିଷ୍ଠିତ ହୋଇଥିଲା ପିଲେ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା, ଜଗତସିଂହପୁରରେ। ଅଳକା ଆଶ୍ରମ କେଉଁଠି ପ୍ରତିଷ୍ଠିତ ହୋଇଥିଲା, ଜଗତସିଂହପୁରଠାରେ ପ୍ରତିଷ୍ଠିତ ହୋଇଥିଲା। ସୁଭାଷ ବୋଷ ଡ୍ୟାସ୍ଠାରେ ଆଜାଦି ସରକାର ଗଠନ କରିଥିଲେ ପିଲେ, ସୁଭାଷ ବୋଷ କେଉଁଠାରେ ଆଜାଦି ସ୍ମରଣ କରିଥିଲେ, ସିଙ୍ଗାପୁର। କେଉଁଠି ସୁଭାଷ ବୋଷ ସିଙ୍ଗାପୁରଠାରେ ଆଜାଦି ସରକାର ଗଠନ କରିଥିଲେ। ଆଇ ବି ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ ଡ୍ୟାସ୍ଠାରେ ବନ୍ଦୀ କରି ରଖାଯାଇଥିଲା ପିଲେ, ପିଲେ ଆଜାଦ, ପ୍ରଶ୍ନଟିକୁ ଭଲ ଭାବରେ ପଡ଼ୁଛି ଆଉଥରେ ଦେଖ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ ଡ୍ୟାସ୍ଠାରେ ବନ୍ଦୀ କରି ରଖାଯାଇଥିଲା କେଉଁଠି, ଆଗା ଖାଁ ଗ୍ୟାଲେଜ, କେଉଁଠି ଆଗା ଖାଁ ଗ୍ୟାଲେଜଠାରେ ବନ୍ଦୀ କରି ରଖାଯାଇଥିଲା। ଡ୍ୟାସ୍ ସମ୍ବିଧାନ ପ୍ରଣୟନ ସମୟରେ ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ ଥିଲେ କିଏ, ଭୀମରାଓ ରାମଜୀ ଆମ୍ବେଦକର, କିଏ ଭୀମରାଓ ରାମଜୀ ଆମ୍ବେଦକର ଥିଲେ ସମ୍ବିଧାନ ପ୍ରଣୟନ ସମୟରେ ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍। ସ୍ତମ୍ଭ ମିଳନ କର ପିଲେ, ପରବର୍ତ୍ତୀ ପ୍ରଶ୍ନ ଆଠ ନମ୍ବର, ସ୍ତମ୍ଭ ମିଳନ କର, କସ୍ତମ୍ଭ ସହିତ କସ୍ତମ୍ଭକୁ ମିଳନ କରିବ। ଶ୍ରୀରାମଚନ୍ଦ୍ର ଭଞ୍ଜଦେହ ପିଲେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେହ ସହିତ କ'ଣ ସମ୍ପର୍କ ରହିଛି, ଖଲ୍ଲିକୋଟ, କ'ଣ ଖଲ୍ଲିକୋଟ। ତାପରେ ମଧୁସୂଦନ ଦାସ ପିଲେ, ମଧୁସୂଦନ ଦାସ ସହିତ ସମ୍ପର୍କ କ'ଣ ରହିଛି, ଉତ୍କଳ ସମ୍ମିଳନୀ। ମଧୁସୂଦନ ଦାସ ସହିତ ସମ୍ପର୍କ କ'ଣ ରହିଛି, ଉତ୍କଳ ସମ୍ମିଳନୀ। ବିଶ୍ୱନାଥ ବେବର୍ତ୍ତା ପିଲେ, ବିଶ୍ୱନାଥ ବେବର୍ତ୍ତା ସହିତ ସମ୍ପର୍କ କ'ଣ ରହିଛି, ଆଠଗଡ଼ ପିଲେ, କ'ଣ ଆଠଗଡ଼। ସୁରପ୍ରତାପ ମହେନ୍ଦ୍ର ବାହାଦୁର ପିଲେ, ସୁରପ୍ରତାପ ମହେନ୍ଦ୍ର ବାହାଦୁର ସହିତ ସମ୍ପର୍କ କ'ଣ ରହିଛି, ଢେଙ୍କାନାଳ, କ'ଣ ଢେଙ୍କାନାଳ। କିଶୋର ଚନ୍ଦ୍ର ହରିଚନ୍ଦନ ପିଲେ, କିଶୋର ଚନ୍ଦ୍ର ହରିଚନ୍ଦନ ସହିତ ସମ୍ପର୍କ ରହିଛି କ'ଣ, ତାଳଚେର, କ'ଣ ତାଳଚେର ପିଲେ। ଆଠ ନମ୍ବର ପରେ ନଅ ନମ୍ବର ପ୍ରଶ୍ନ ହେଉଛି, ରେଖାଙ୍କିତ ଶବ୍ଦଟିକୁ ବଦଳାଇ ଭ୍ରମ ସଂଶୋଧନ କଲ ପିଲେ, ରେଖା ଯେଉଁ ଯାହା ତଳେ ଅଛି ସେଇଟାକୁ ବଦଳାଇବ, କ'ଣ ଅଛି ଯାହା ତଳେ ରେଖା ଅଛି ସେଇଟାକୁ ବଦଳାଇବ। 2010 ମସିହାରେ ଭାରତ ମିଆଁମାର ବନ୍ଧୁତା ସଡ଼କ ନିର୍ମିତ ହୋଇଥିଲା ପିଲେ, 2001 ମସିହାରେ, କେବେ ହେଇଥିଲା, 2010 ନୁହଁ, 2001 ମସିହାରେ ଭାରତ ମିଆଁମାର ବନ୍ଧୁତା ସଡ଼କ ନିର୍ମିତ ହୋଇଥିଲା। 1954 ମସିହାରେ ଶ୍ରୀଲଙ୍କା ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା ପିଲେ, 1954 ମସିହାରେ ନେପାଳ, କିଏ ଶ୍ରୀଲଙ୍କା ବଦଳରେ କ'ଣ ଲେଖିବ, ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା। 1965 ମସିହାରେ ଭାରତକୁ ଭୟଭୀତ କରିବା ପାଇଁ ସୋଭିଏତ ରୁଷିଆ ରାଷ୍ଟ୍ରପତି ବଙ୍ଗୋପସାଗରକୁ ସପ୍ତମ ନୌବହର ପଠାଇଥିଲେ ପିଲେ, 1965 ମସିହାରେ ଭାରତକୁ ଭୟଭୀତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା, କିଏ ପିଲେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି, ରୁଷିଆର ନୁହଁ, କିଏ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ବଙ୍ଗୋପସାଗରକୁ ନୌବହର ପଠାଇଥିଲେ। ଭାରତରେ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସୀମା ନିର୍ବାଚନ ଆୟୋଗ ନିର୍ଦ୍ଧାରଣ କରନ୍ତି ପିଲେ, ଭାରତ ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ମାଣ କରନ୍ତି, ନିର୍ବାଚନ ମଣ୍ଡଳୀ ସୀମା ଗୁଡ଼ିକ ନିର୍ଦ୍ଧାରଣ ଆୟୋଗ ନିର୍ଦ୍ଧାରଣ କରନ୍ତି, କିଏ ମଣ୍ଡଳୀଙ୍କ ସୀମା, ସୀମା ନିର୍ଦ୍ଧାରଣ ଆୟୋଗ, କିଏ ସୀମା ନିର୍ଦ୍ଧାରଣ ଆୟୋଗ ପିଲେ, ଏଥିରେ ଟିକେ ଭୁଲଭାଲ ହେଇଯାଇଛି ଆଉଥରେ ଦେଖ ପ୍ରଶ୍ନଟିକୁ। ଭାରତରେ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସୀମା ନିର୍ବାଚନ ସୀମା ନିର୍ବାଚନ ଆୟୋଗ ନିର୍ଦ୍ଧାରଣ କରନ୍ତି ପିଲେ, ନିର୍ବାଚନ ଆୟୋଗ ନୁହଁ, ସିଏ ହେଉଛି କିଏ ନା ସୀମା, ସୀମା ନିର୍ଧାରଣ, କିଏ ସୀମା, ସୀମା ନିର୍ଦ୍ଧାରଣ ଆୟୋଗ ଗୋଟେ ଅଛି, ସୀମା ସିଏ ନିର୍ଦ୍ଧାରଣ କରିବେ କେଉଁଠୁ କେଉଁ ଯାଏଁକେ ହେବ। ଆଉ ନିର୍ବାଚନ ଆୟୋଗର କାମ ହେଉଛି କେମିତି କ'ଣ ନିର୍ବାଚନ ହେବ, କ'ଣ ହେବ, କେବେ ତାରିଖ ଘୋଷଣା ହେବ, କ'ଣ ହେବ, ସେ ବିଷୟରେ କାମ ତାଙ୍କର। କିନ୍ତୁ ସୀମାଟାକୁ କିଏ କରିବେ ନା ସୀମା ନିର୍ଦ୍ଧାରଣ ଅଫିସର ଅଛନ୍ତି ସବୁ, ହେଲା ସୀମା ନିର୍ଦ୍ଧାରଣ ଆୟୋଗ। ସମ୍ବିଧାନର 332 ଧାରାରେ ଲୋକସଭାର ସ୍ଥାନ ସଂରକ୍ଷଣ ବିଷୟରେ ଉଲ୍ଲେଖ କରାଯାଇଛି ପିଲେ, ସମ୍ବିଧାନର କେଉଁ ବିଧାନ କରାଯାଇଛି, 330, କେତେ 332 ନୁହଁ, 330 ଧାରାରେ, କେତେ 330 ଧାରାରେ ଲୋକସଭାରେ ସ୍ଥାନ ସଂରକ୍ଷଣ ବିଷୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଯେଉଁଟାକି ଶେଷ ପ୍ରଶ୍ନ ଅବଜେକ୍ଟିଭର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଉତ୍ତର ଦିଅ। ବର୍ତ୍ତମାନ ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ ପିଲେ, ବର୍ତ୍ତମାନ ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ, 29। କେହି ବି ଭୁଲରେ ଏବେ ଯେଉଁଟା କରେକ୍ସନ୍ ହେଇଛି ସେଇଟାକୁ ଲେଖିବ ନାହିଁ, କାହିଁକି ନା ଏଇଟା ପାଠ୍ୟପୁସ୍ତକରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତୁମ ବହିରେ ଯାହା ଅଛି ତୁମେ ସେଇଆ ଲେଖିବ, ବୁଝିହେଉଛି। ବର୍ତ୍ତମାନ ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ, 29।
ଆମ ଦେଶକୁ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଭାଗ କରାହେଇଛି? କେତୋଟି? 543ଟି। କେତୋଟି? 543ଟି ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଭାଗ ଭାଗ କରାହେଇଛି। ମତଦାନ କେନ୍ଦ୍ରରେ କାହା ଦାୟିତ୍ୱରେ ନିର୍ବାଚନ ଅନୁଷ୍ଠିତ ହୁଏ? ପ୍ରିଜାଇଡ଼ିଂ ଅଫିସର। କାହା ଦାୟିତ୍ୱରେ? ନା, ମତଦାନ କେନ୍ଦ୍ରରେ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱରେ ମତଦାନ ହୁଏ। ଭାରତ ଗୋଷ୍ଠୀ କେଉଁ ନୀତିରେ ବିଶ୍ୱାସ କରେ? ବୋଲେ ଭାରତର ଗୋଷ୍ଠୀ କେଉଁ ନୀତିରେ? ନିରପେକ୍ଷତା। କେଉଁଥିରେ? ଭାରତ ନିରପେକ୍ଷତା ନୀତିରେ ବିଶ୍ୱାସ କରେ। ବର୍ତ୍ତମାନର ମିଆଁମାରର ପୁରୁଣା ନାମ କ'ଣ ଥିଲା? ପିଲେ ମନେ ରଖିବ, ବର୍ତ୍ତମାନର ମିଆଁମାରର ପୁରୁଣା ନାମ ବର୍ମା ଥିଲା। ପିଲେ ଇତିମଧ୍ୟରେ ମୁଁ 50 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ଏବଂ ଯଦି ମୋର ଆଗାମୀ ସବୁଥିବ ସେଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର୍ କରିବା ବିଷୟରେ ଜଣାନ୍ତୁ। ଧନ୍ୟବାଦ।